ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ମିଳିଲା 32ତମ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ପୁରସ୍କାର ପ୍ରଦାନ ଉତ୍ସବ। ଉଦୀୟମାନ ଧାବକ, ଦଣ୍ଡପତି ମୃତ୍ୟୁମ ଜୟରାମ ଓ ବ୍ୟାଡମିଣ୍ଟନ ଖେଳାଳି ତନଭି ପତ୍ରୀଙ୍କୁ ସାଇଟେନସନ୍ ଆୱାର୍ଡ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ, ଇମ୍ପାକ୍ଟ ଟ୍ରଷ୍ଟି ତଥା ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରି ଆୱାର୍ଡ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଇମ୍ଫା କମ୍ପାନୀ ଦ୍ୱାରା ପରିଚାଳିତ ଏହି ଟ୍ରଷ୍ଟ 1993 ଏକଲବ୍ୟ ପୁରସ୍କାର ପ୍ରଦାନ କରିବା ସହ ବିଜେତା କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରିବାରେ ସହାୟକ ହେଉଛି। ଇମ୍ପାକ୍ଟ ଆୱାର୍ଡ ଇମ୍ଫା ଗ୍ରୁପ୍ ଦ୍ୱାରା ଯେଉଁଟା ଆୟୋଜିତ କରାଯାଇଛି ତାକୁ ପ୍ରତିଭାଶୀଳ ଖେଳାଳିମାନଙ୍କୁ ସେମାନେ ଦେଇ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ଯେଉଁ ସମୟରେ ଆରମ୍ଭ କରିଥିଲେ ସେ ସମୟରେ ସରକାର ଓଡ଼ିଶାରେ କୌଣସି ପ୍ରକାର ଖେଳାଳିମାନଙ୍କୁ ସପୋର୍ଟ କରୁନଥିଲା। ଇମ୍ଫା ଗ୍ରୁପ୍, ବୈଜୟନ୍ତ ବାବୁ, ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଯେଉଁ ପ୍ରକାର ସମର୍ଥନ କରୁଛନ୍ତି ଖେଳାଳିମାନଙ୍କୁ, ୟାର ଦ୍ୱାରା ଆଗାମୀ ଦିନରେ ଖେଳାଳିମାନେ ଉତ୍ସାହିତ ହୋଇକରି କ୍ରୀଡ଼ା ପ୍ରତି ତାଙ୍କ ପ୍ରତିଭାକୁ ଆଉ ଆଗକୁ ବଢ଼ାଇବେ। ଆୱାର୍ଡର ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କେଉଁ ବି ଆୱାର୍ଡର ଇଜ୍ ମୋଟିଭେସନ୍ ଆଣ୍ଡ ବାକି ସବୁ ଜିନିଷ ବହୁତ ପରେ ଆସେ। ଆଣ୍ଡ ଏନି ଫାଉଣ୍ଡେସନ୍, ଏନି ଅର୍ଗାନାଇଜେସନ୍, ଏନି ଇନଷ୍ଟିଟ୍ୟୁସନ୍ ଯିଏ ବି ଆୱାର୍ଡକୁ ଇନଷ୍ଟିଚ୍ୟୁଟ୍ କରିଛି ଆଣ୍ଡ ଦିଜ୍ ଆକ୍ଚୁଆଲି ପ୍ରୋଭାଇଡ୍ ଆସ୍ ଅ ଲଟ୍ ଅଫ୍ ମୋଟିଭେସନ୍ ଆଣ୍ଡ ରେକଗ୍ନିସନ୍। ଯେତେବେଳେ ଗୋଟେ ସ୍ପୋର୍ଟସମ୍ୟାନ୍କୁ ମିଳେ, ରେକଗ୍ନିସନ୍ ଠାରୁ ବଡ଼ ଆଉ ତା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ଠାରୁ ବଡ଼ ଜିନିଷ ଗୋଟେ ସ୍ପୋର୍ଟସମ୍ୟାନ୍ ପାଇଁକି ଆଉ ମୋତେ ଲାଗୁନି କିଛି ବି ହେବ। ସୋ ଦିସ୍ ଇଜ୍ ଡେଫିନେଟ୍ଲି ଅ ମାଇଲ୍ ଷ୍ଟୋନ୍ ଇନ୍ ମାଇ ଜର୍ଣ୍ଣି ଆଣ୍ଡ ମୁଁ ୟାକୁ ସବୁବେଳେ ମନେ ରଖିବି। ବହୁତ ହି ଅଚ୍ଛା ଲାଗ ରହା ହେ ଏକଲବ୍ୟ ଆୱାର୍ଡ 37 ମିଳିଲେ କେ ଲିଏ ଥ୍ୟାଙ୍କ ୟୁ ସବକେ ଲିଏ ଥ୍ୟାଙ୍କ ୟୁ ସୋ ମଚ। ବହୁତ ହି ମୋଟିଭେଟ୍ କରତା ହେ ୟେ ଆୱାର୍ଡ ହମ ଲୋଗ କୋ, ଆଥଲେଟ୍ସ କୋ, ଅର୍ ଥ୍ୟାଙ୍କ ୟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ ରିଲାଏନ୍ସ ଫାଉଣ୍ଡେସନ କି ଅଚ୍ଛା ସପୋର୍ଟ ମିଳିତା ହେ, ରିଲାଏନ୍ସ କା ତରଫ ସେ ଅପରଚୁନିଟି ମିଳିତା ହେ ଖେଳନେ କେ ଲିଏ। ଏଥରକ ଏକଲବ୍ୟ ପୁରସ୍କାର ଯେତେବେଳେ ଚୟନ ପ୍ରକ୍ରିୟାରେ ଆମ ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା, ଏଥିପାଇଁ କି ବିଭିନ୍ନ ପ୍ରତିଯୋଗୀ ଯେଉଁମାନେ ଆସିଥିଲେ ସମସ୍ତଙ୍କର ଉତ୍କର୍ଷ ପ୍ରତିବାଦିତା ଥିଲା ଏବଂ ଜଜେସ୍ମାନଙ୍କୁ ଗୋଟେ କନସେନସସ୍ ଆଣିବା ପାଇଁ ବହୁତ ଶ୍ରମ କରିବାକୁ ପଡ଼ିଥିଲା। ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ଆକୁ ସଫଳତାର ସହ ସମ୍ପୂର୍ଣ୍ଣ କରିପାରିଲୁ, ଏଇଥିପାଇଁ ମୁଁ ଆନ୍ତରିକ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।